ଏବେ ପ୍ରତ୍ୟେକ ଗ୍ରାମରେ ରାଇସ୍ ମିଲ୍ ଦେଖିବାକୁ ମିଳୁଛି। ତ ସେମାନେ କ'ଣ କରୁଛନ୍ତି, ଯଦି ତାଙ୍କର ଜାଲି ଫାଟି ଯାଉଛି ଏବଂ ସେମାନେ ତୁରନ୍ତ ସେମାନେ କ'ଣ କରନ୍ତି ନା କଳକୁ ବନ୍ଦ କରନ୍ତି, ମିଲ୍କୁ ବନ୍ଦ କରି ସେମାନେ ଯାଆନ୍ତି ଦୋକାନକୁ ନୂଆ କିଣିବାକୁ। ଆଜି ମୁଁ ଭିଡ଼ିଓରେ କହିବି କି ଆପଣମାନଙ୍କର ଯଦି ଜାଲି ଫାଟି ଯାଉଛି, ତେବେ ଆପଣମାନେ ଇମର୍ଜେନ୍ସିରେ କିଭଳି ଜାଲି ପ୍ୟାଚ୍ କରିବେ ଏବଂ କିଭଳି ଭାବରେ ଆପଣ କେଉଁଠିକି ବି ନ ଯାଇ ଆପଣ ଜାଲିକି ରିପେୟାର କରିପାରିବେ। ଚାଲନ୍ତୁ ଦେଖିବା। ଆପଣମାନେ ଜାଲିକି ଦେଖୁଥିବେ, ମୋର ଏ ଜାଲି ଫାଟି ଯାଇଥିଲା। ମୁଁ ଆକୁ କ'ଣ କରିଛି, ଛୋଟ ପ୍ଲେଟ୍ ସବୁ ଦେଇ, ଏ ଯେଉଁ ପ୍ଲେଟ୍ ଏପରି ପ୍ଲେଟ୍ କାଟି ତାକୁ ପ୍ୟାଚ୍ ପକାଇ ତାକୁ ରସି କିମ୍ବା ତାର ସାହାଯ୍ୟରେ ଆକୁ ବାନ୍ଧି ପାରିବେ। ବାନ୍ଧିଲେ ଆପଣ ଏଥିରୁ କିଛି ଭଲ 2 ପଇସା ଇନକମ୍ କରିପାରିବେ ମଧ୍ୟ। ଏବଂ ଏଥିରେ ମିନିମମ୍ 10-20 ବସ୍ତା ଧାନ ନିଶ୍ଚିନ୍ତ ଫେସା ହେବା ଫାଇନାଲ୍। ତ ଆପଣମାନେ ଆଶା କରୁଛି କି ଆପଣମାନେ ଏଥିରୁ ଶିଖିବାକୁ କିଛି ପାଇଥିବେ। ଯଦି ଆପଣ ଶିଖିବାକୁ କିଛି ପାଇଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଆ ପରେ ବି ବହୁତ ସାରା ଭିଡ଼ିଓ ଅପଲୋଡ଼ ହେବ ଏବଂ ଭଲ ଭଲ ଭିଡ଼ିଓ ଅପଲୋଡ଼ ହେବ। ଆପଣମାନେ କିଭଳି ମୁଁ ଆପଣଙ୍କୁ ଆପଣଙ୍କର ବିଜନେସ୍ରେ ସହାୟତା କରିବି, କିଭଳି ଆପଣ କିଛି ଇନକମ୍ କରିପାରିବେ ଏ ବିଜନେସ୍ରୁ, ଆପଣଙ୍କ ପୁରା ସହାୟତା ଦେବି ଏବଂ କିଭଳି ଟ୍ରିକ୍ ଆଉ ସାହାଯ୍ୟରେ ଆପଣମାନେ କିଭଳି ଭାବରେ ଆପଣ ଏଥିରୁ କିଛି ଇନକମ୍ କରିପାରିବେ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ମିନି ରାଇସ୍ ମିଲ୍ ଅଛି, ତା'ର କିଭଳି ଭାବରେ ଆପଣ ଘରେ ବସି ରିପେୟାର କରିପାରିବେ ଆଉ ସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଶା କରୁଛି କି ଆପଣମାନେ ଏ ଭିଡ଼ିଓ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରନ୍ତୁ, କାହିଁକିନା ମିନି ରାଇସ୍ ମିଲ୍ ବହୁତ ସାରା ଲୋକ କିଣିଛନ୍ତି। ତ ସେମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ନିହାତି ଦରକାର ଏବଂ ସେମାନେ ମଧ୍ୟ କିଛି ପଇସା ଇନକମ୍ କରିବା ନିହାତି ଦରକାର। ତାଙ୍କ ପଇସା ହିଁ ରହିବା ନିହାତି ଦରକାର। ଦେଖନ୍ତୁ।